ନମ୍ବର ୱାନ୍ ବୟାନବେ ପ୍ରତିଶତ ଘରକୁ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ବାଲେଶ୍ୱରରେ ବନ୍ୟା ସାଢ଼େ ଦଶ ହଜାର ଲୋକ ସ୍ଥାନାନ୍ତର ବାତ୍ୟା ଦାନା ପ୍ରଭାବରେ ଏବେ ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବାଲେଶ୍ୱର ଜିଲ୍ଲାର ଦୁଇଟି ବ୍ଲକ୍ର ଦଶ ହଜାର ପାଞ୍ଚଶହ ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏପଟେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ବୟାନବେ ପ୍ରତିଶତ ଘରକୁ ବିଦ୍ୟୁତ୍ ପୁନଃ ସଂଯୋଗ ଦିଆଯାଇଛେ ଆଜି ରାତି ସୁଦ୍ଧା ବାକିଥିବା ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯିବ ପାଣି ଛାଡ଼ି ନଥିବାରୁ ଏବେ ବି ଆଶ୍ରୟସ୍ଥଳୀରେ ଏକ ଲକ୍ଷ ଦଶ ହଜାର ପାଞ୍ଚଶହ ତେର ଜଣ ଲୋକ ଆଶ୍ରୟ ନେଇଛନ୍ତି ଆଜି ବାତ୍ୟା ତାନା ପରବର୍ତ୍ତୀ ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ବାତ୍ୟା ତାନା ଦ୍ୱାରା କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲା ରାଜ୍ୟରେ ବାତ୍ୟା ଆଶ୍ରୟସ୍ଥଳୀକୁ ସମୁଦାୟ ଆଠ ଲକ୍ଷ ନଅ ହଜାର ପାଞ୍ଚଶହ ତେର ଲୋକମାନଙ୍କୁ ଅଣାଯାଇଥିଲା ସ୍ଥିତି ସ୍ୱାଭାବିକ ହେବା ପରେ ଲୋକମାନେ ନିଜ ଘରକୁ ଫେରିଛନ୍ତି ବର୍ତ୍ତମାନ ମାତ୍ର ଏକ ଲକ୍ଷ ଦଶ ହଜାର ସାତଶହ ସତୁରି ଜଣ ଆଶ୍ରୟସ୍ଥଳୀରେ ଅଛନ୍ତି ଯେଉଁ ଅଞ୍ଚଳରେ ପାଣି ଜମି ରହିଛି ସେଠାରେ ଲୋକମାନେ ଏପର୍ଯ୍ୟନ୍ତ ଅଛନ୍ତି ପରିସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ସେମାନେ ସେଠାରେ ରହିପାରିବେ ନମ୍ବର ଟୁ ଏସ୍ଆର୍ସିଙ୍କ ନୂଆ ଗାଇଡ଼ଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ କହିଲେ କେଭି ସିଂ ଦେଓ ବାତ୍ୟା ଜନିତ କ୍ଷୟକ୍ଷତି ପ୍ରଦାନ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମନ୍ତ୍ରୀ କହିଛନ୍ତି ଜିଲ୍ଲା ସ୍ତରରୁ ଆଖି ଦେଖା ରିପୋର୍ଟ ଆସିଛେ ବର୍ଷା କମିଲା ପରେ ଫିଲ୍ଡକୁ ଯାଇ ଚିଓଟେକିଂ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏସ୍ଆର୍ସି ଓ କୃଷି ବିଭାଗ ନିଷ୍ପତ୍ତି ନେବେ ଲୋକମାନଙ୍କୁ ଆମେ ଛାଡ଼ିବାକୁ ଚାହୁଁନୁ ଲୋକଙ୍କ ଅଧିକାର ଯାହା ଦରକାର ସରକାର ଚକାଇ ଦେବେ ଏସ୍ଆର୍ସିଙ୍କ ନୂଆ ଗାଇଡ୍ଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ ଜିଲ୍ଲାସ୍ତରରୁ ରିପୋର୍ଟ ଆସିଲେ ଏସ୍ଆର୍ସିଙ୍କୁ ଦିଆଯିବ ଡିପିଟି ମାଧ୍ୟମରେ ଲୋକଙ୍କୁ କ୍ଷତିପୂରଣ ଦିଆଯିବ ଭୁଲ୍ ରିପୋର୍ଟ ନ ଦେବା ପାଇଁ ସତର୍କ କରାଯାଉଛି ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବେ ସରକାର ନମ୍ବର ଥ୍ରୀ ଶିବାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ବାତ୍ୟା ସମୟରେ ଅସହାୟ ଓ ବିପନ୍ନଙ୍କ ପାଇଁ ସାହାରା ସାଜିଥିଲେ ଆଶା କର୍ମୀ କାଲି ଶିବାନୀଙ୍କ ଘରେ ପହଞ୍ଚି ସରକାର ବଢ଼ାଇଲେ ସହାୟତାର ହାତ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ପରେ କାଲି କେନ୍ଦ୍ରାପଡ଼ା ରାଜନଗର ଆଶାକର୍ମୀ ଶିବାନୀ ମଣ୍ଡଳଙ୍କ ଘରକୁ ବିଡ଼ିଓ ନିଚେ ଯାଇ ଶିବାନୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଓ ଆର୍କଡର ପ୍ରଦାନ କରିଛନ୍ତି ସୂଚନାଯୋଗ୍ୟ ବାତ୍ୟା ତାନା ଆସିବା ପୂର୍ବରୁ ବୃଦ୍ଧ ବୃଥା ଓ ଗର୍ଭବତୀମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଓ ରିଲିଫ୍ କ୍ୟାମ୍ପରେ ପହଞ୍ଚାଇବାର ଦାୟିତ୍ୱ ନେଇଥିଲେ ଶିବାନୀ ଶିବାନୀ ଏହି ଦାୟିତ୍ୱ ତୁଲାଇପାରେ ହେଳା କରିନଥିଲେ ତଳିଆ ଅଞ୍ଚଳରେ ରହୁଥିବା ପୃଥା ଓ ଗର୍ଭପତିଙ୍କୁ ନିଜ କାନ୍ଥରେ ବୋହି ଆଶ୍ରୟସ୍ଥଳୀରେ ପହଞ୍ଚାଇପାରେ ହେଳା କରିନଥିଲେ ଶିବାନୀ ଅସହାୟଙ୍କ ପାଇଁ ପାଲଟିଥିଲେ ଦେବଦୋତ୍ତ ତାଙ୍କର ଏଭଳି କାର୍ଯ୍ୟ ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିବାବେଳେ ତୁରନ୍ତ ଆବାସ ଘର ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ପରେକାଲି ପି ଡିଓ ନିଜ ଶିବାନୀଙ୍କ ଘରେ ପହଞ୍ଚି ତାଙ୍କୁ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦେଇଛନ୍ତି ନମ୍ବର ଫୋର୍ ଆପାର୍ଟମେଣ୍ଟରେ ଲାଗିବ ଆଇପି କ୍ୟାମେରା ଆପାର୍ଟମେଣ୍ଟରେ ଚୋରି ରଖିବାକୁ କମିଶନରେଟ୍ ପୋଲିସ ବଡ଼ ପଦକ୍ଷେପ ନେଇଛେ ରାଜଧାନୀର ସବୁ ଆପାର୍ଟମେଣ୍ଟରେ ଆଇପି ବ୍ୟବସ୍ଥା ଥିବା କ୍ୟାମେରା ଲଗାଇବାକୁ ପରାମର୍ଶ ଦିଆଯାଇଛେ এনে সূচনা দিয়েছেন পুলিশ কমিশনর এস দেবদত্ত সিং আপার্টমেন্ট বাছিদা কল্যাণ সংঘ প্রবেশ ও প্রস্থান পথে আইপি ক্যামে লগাই আইপি ক্যামেরা তথ্য কমিশনরেট পুলিশ পাখে রহব জন এসিপি ক্যামে তথ্য জনাইবাকুক নির্ধারিত করেছে পুলিশ দুই হাজার চব্বিশে টুইন সেটার আপার্টমেন্টু পঁচিটি চো অভিযোগ হয়েছে চোরি অভিযোগে অনতিরিশ লোটার কমিশনরেট পুলিশ গিরফ করেছে ନମ୍ବର ଫାଇଭ୍ ଦାନାର ସଫଳ ମୁକାବିଲା ପାଇଁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ବାତ୍ୟା ଦାନାର ସଫଳ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ସହ ବାତ୍ୟା ମୁକାବିଲାରେ ସହପାକ୍ଷୀ ହୋଇଥିବା ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ସେ କହିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଅପାର କରଣାରୁ ଆମେ ରାଜ୍ୟ ଉପରୁ ଏତେ ବଡ଼ ବିପତ୍ତି ହଟିଗଲା ବାତ୍ୟା ତାନା ଏବଂ ଏହାର ପ୍ରଭାବରୁ କୌଣସି ମୃତାହତ ହୋଇନାହିଁ ସରକାରଙ୍କ ଜିରୋ କାର୍ଯ୍ୟଲାଟି ନୀତିକୁ ସଫଳତାର ସହିତ କାର୍ଯ୍ୟକାରୀ କରିଥିବାରୁ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ସଦସ୍ୟା ସାଂସଦ ବିଧାୟକ ବିଧାୟକ ତଥା ପ୍ରଶାସନିକ ଅଧିକାରୀ ସରକାରୀ କର୍ମଚାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଜ୍ଞାପନ କରୁଛେ ଲୋକମାନଙ୍କୁ ସୁରକ୍ଷିତ କରି ସେମାନଙ୍କୁ ଆବଶ୍ୟକୀୟ ସେବା ପ୍ରଦାନ କରିବା ପାଇଁ ସମସ୍ତେ ଦିନରାତି ଏକ କରିଦେଇଥିଲେ ବାତ୍ୟା ପରବର୍ତ୍ତୀ ଥଇଥାନ ଏବଂ କ୍ଷୟକ୍ଷତିର ଆକଳନ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଏ ସରକାର ଆପଣମାନଙ୍କର ଆପଣଙ୍କ ସେବା ଓ ସହଜ କରିବା ଆମର ନୈତିକ କର୍ତ୍ତବ୍ୟ ଦାୟିତ୍ୱ ନମ୍ବର ସିକ୍ସ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ଘୋଷଣା କୋଡ଼ିଏ ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର ଖୁବ୍ଶୀଘ୍ର କୋଡ଼ିଏ ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର ପଞ୍ଚାୟତରାଜ ମନ୍ତ୍ରୀ ରବିନାୟକ ଏ ନେଇ ସୂଚନା ଦେଇଛନ୍ତି ଛଅ ମାସ ମଧ୍ୟରେ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି ଘର ପାଇବାରୁ ବଞ୍ଚିତ ହିତାଧିକାରୀ ଏଥିରେ ଲାଭ ପାଇବେ ସର୍ଫେ ପରେ ସମସ୍ତଙ୍କୁ ପକ୍କା ଘର ଦିଆଯିବ ସର୍କୁଲାର ଜିଲ୍ଲାପାଳ ଓ ବି ଡିଓଙ୍କ ପାଖରେ ପହଞ୍ଚିଲାଣି ନମ୍ବର ସେଭେନ୍ ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ବଡ଼ ଅପଡ଼େଟ୍ ଦେଲା ରାଜସ୍ୱ ମନ୍ତ୍ରୀ ବାତ୍ୟା ପରେ ବନ୍ୟା ସ୍ଥିତି ହୋଇନି ବୋଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରଶ ପୂଜାରୀ ଶନିବାର ସୂଚନା ଦେଇଛନ୍ତି କିଛି କିଛି ଅଞ୍ଚଳରେ ପାଣି ଜମିଥିବାର ଖବର ଆସିଛେ ବର୍ଷା ଯୋଗୁଁ ବୁଢା ପଳଙ୍କରେ ପାଣି ପଡ଼ିସେ ବିପଦ ସଙ୍କେତ ଟପିନି ସରକାର ପୁରା ସ୍ଥିତି ଉପରେ ନଜର ରଖିଛନ୍ତି বৰ্ষা কমিব লোকে হন্তসন্ত হেৰি বুলি মন্ত্ৰী কৈছিল মন্ত্ৰী আমি খুব শীঘ্ৰ বত্যা ক্ষয় আকন পাই কেন্দ্ৰীয় টিম আচিব গত কালি বৰ্ষা লাগি ৰৈ বিদ্যুৎ সৰবৰাহ কাৰ্যৰে বত্য সৃষ্টি হৈছে বত্যাৰে ঘৰ হৰাই থকা পৰিপাৰ বাশ্ৰয়লীৰে ৰবে ঘৰৰ বিকল্প হবাযোৰ এহিব আচন্ত সাতদিন মধ্যৰে বত্য ক্ষয়িপৰ্ট কেন্দ্ৰক পঠা যাব ନମ୍ବର ଏଇଟ୍ ଆମ୍ବୁଲାନ୍ସ ଡ୍ରାଇଭର ମାନସଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଦାନାର ତାଣ୍ଡବ ସମୟରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଶହେ ଆଠ ଆମ୍ବୁଲାନ୍ସର ଡ୍ରାଇଭର ମାନସ ମୌଳିକ ସାହସିକତା ଦେଖାଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ମାନସ ଡେରା ପଞ୍ଚାୟତ କାଠୁଆ କଣ୍ଠ ଗ୍ରାମରେ ପହଞ୍ଚି ଅସୁସ୍ଥ ଥିବା ଚନୈକା ମହିଳାଙ୍କୁ ପ୍ରବଳ ବର୍ଷା ସତ୍ତ୍ୱେ ସେ ସବୁକୁ ବେଖାତିର କରି ଶହେ ଆଠ ଗାଡ଼ିକୁ ରାସ୍ତା ଉପରେ ରଖି ଅସୁସ୍ଥ ମହିଳାଙ୍କୁ କାନ୍ଥି ଆଣି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଫଳରେ ମହିଳା ଜଣଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ନୂଆ ଜୀବନ ଦେଇଥିବା ମାନସ ଏବେ ସବୁଠି ପ୍ରଶଂସାର ପାତ୍ର ହୋଇଛନ୍ତି ମାନସଙ୍କ ଏକତାଦୃଶ ସେବା କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରାଣା ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି ମାନସଙ୍କ ଏପରି କାର୍ଯ୍ୟ ପାଇଁ ମୁଁ ତାଙ୍କୁ ସାଧୁବା ଜଣାଉଛି ନମ୍ବର ନାଇନ୍ ବାତ୍ୟା ସମୟରେ ଲୋକଙ୍କୁ କଟୁକଥା କହି ଚାରି କର୍ମଚାରୀ ନିଲମ୍ବିତ ବାତ୍ୟା ସମୟରେ କାର୍ଯ୍ୟର ଅବହେଳା ପାଇଁ ଚାରି ସରକାରୀ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ତିନି ପିଓଙ୍କ ସମେତ ଜଣେ ଆରଆଇଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି ସରକାର ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି ବାତ୍ୟା ସମୟରେ ନିଲମ୍ବିତ ଚାରି କର୍ମଚାରୀ ଲୋକଙ୍କୁ କଟୁକଥା କହିଥିବା ଅଭିଯୋଗ ହୋଇଥିଲା ନମ୍ବର ଟେନ୍କୁ ଯିବା ପୂର୍ବରୁ ଆପଣମାନଙ୍କ ଅନୁରୋଧ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କାରଣ ଭିଡ଼ିଓର ଶେଷର ରହିଛି ଆଜିର ରାଶିଫଳ କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ କାରଣ ଆପଣଙ୍କର ଗୋଟିଏ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ କରିଥାଏ ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ନମ୍ବର ଟେନ୍ ପୁଣି ଓଡ଼ିଶାକୁ ଆସିପାରେ ଆଉ ଏକ ବାତ୍ୟା ବାତ୍ୟା ଦାନା ଶୁକ୍ରବାର ଓଡ଼ିଶା ଉପକୂଳ ଅତିକ୍ରମ କରିଯାଇଛେ ଏହାର ବେଗ ଅଧିକ ନଥିବାରୁ ଓଡ଼ିଶା ବିପର୍ଯ୍ୟୟରୁ ବର୍ତ୍ତି ଯାଇଛେ ତେବେ ରାଜ୍ୟ ଉପରୁ ବାତ୍ୟାର ଭୟ ଟଳି ନାହିଁ ଚାଇନା ସାଗର ଉପକୂଳରେ ଆଉ ଏକ ବାତ୍ୟାର ସମ୍ଭାବନା ରହିଛେ ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ଏହା ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛେ ୟୁରୋପିଆନ୍ ସେଣ୍ଟର ଫର୍ ମିଡ଼ିୟମ୍ ରେଞ୍ଜ ଫର୍କାଷ୍ଟ ଇସିଏମ୍ ଡବ୍ଲୁଏଫ୍ ସମେତ କେତେକ ଅନ୍ତର୍ଜାତୀୟ ପାଣିପାଗ ମଡ଼େଲ୍ ସୂଚନା ଅନୁଯାୟୀ ନଭେମ୍ବର ଛଅ କିମ୍ବା ସାତ ସାତ ତାରିଖ ବେଳକୁ ଚାଇନା ସାଗରରେ ଥିବା ଘୂର୍ଣ୍ଣି ବଳ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ ଏହା ଓଡ଼ିଶା କିମ୍ବା ତାମିଲନାଡ଼ୁ ଉପକୂଳ ମୁହାଁ ହେବ ତା'ର ହୋଇଛି ସମ୍ଭାବନା ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ ଅନେକ ସମୟ ଥିବାରୁ ଏବେଠାରୁ ବାତ୍ୟାକୁ ନେଇ ଆକଳନ କରାଯାଇ ପାରିବ ନାହିଁ ଆସନ୍ତା ତିରିଶ କିମ୍ବା ଏକତିରିଶ ତାରିଖ ବେଳକୁ ଏନେଇ କିଛି ସୂଚନା ମିଳିପାରିବ ବୋଲି ଜଣେ ପାଣିପାଗ ବିଶେଷଜ୍ଞ କହିଛନ୍ତି নম্বর ইলেভেন ভুবনেশ্বর এয়ারপোর্টের পাখ নুহে বিলুয়া বুলুছে রাজধানী ভুবনেশ্বরের কলার পতারিয়া পাখ আতঙ্ক বিমানবন্থর অঞ্চলের গোটিয়ে কলরা পতরিয়া পাখক পা থাকার কাম পা কর মহিলা তাপি করে স্থানীয় অঞ্চলের আতঙ্ক খেলে যাই তে পাখক ঠাপ করা বনপিপাখ নজর রাখা সহ প্লাষ্টিক জালে পাখক গাব প্রয়াস করে কিন্তু এ পাখ নুহে বিলুয়া বলে জনা পড়েছিল নাম্বার টুয়েলভ ଟ୍ରେନ୍ ଦୁର୍ଘଟଣା ପାଇଁ ବଡ଼ ଷଡ଼ଯନ୍ତ୍ର ଟ୍ରାକରୁ ମିଳିଲା କାଠକଣ୍ଠି ପୁଣି ଟ୍ରେନ୍କୁ ଟାର୍ଗେଟ୍ କିଛି ଦିନର ବ୍ୟବଧାନ ପରେ ଟ୍ରେନ୍କୁ ଲାଞ୍ଚତ ଉଦ୍ୟମ ଲକ୍ଷ୍ନୌ ନିକଟ ମାଲିହାପାତ ରେଳ ଷ୍ଟେସନ ନିକଟରେ ବଡ଼ ଘଟଣାରୁ ପଡ଼ିଥିଲା ପରେଲି ପାରାଣସୀ ଏକ୍ସପ୍ରେସ୍ ରେଳ ଧାରଣାରୁ ଏଲ୍ପିଜି ସିଲିଣ୍ଡର ଲୁହା ରଡ଼ ଓ ପଥର ମିଳିବା ପରେ ଏବେ ପ୍ରାୟ ଦୁଇ ଫୁଟ୍ ଲମ୍ବ ଓ ଛଅ କେଜି ଓଜନର କାଠକଣ୍ଠି ରଖି ଟ୍ରେନ୍ ଦୁର୍ଘଟଣା କରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିଲା ତେବେ ଲୋକ ପାଇଲଟ ଉପସ୍ଥିତ ପୁଥି ଲଗାଇବା ସହିତ ଜରୁରୀକାଳୀନ ବ୍ରେକ୍ ଲଗାଇ ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇ ଦେଇଥିଲେ ସୂଚନା ଅନୁସାରେ ଅକ୍ଟୋବର ଚବିଶ ତାରିଖ ରାତିରେ ପରେଲି ବାରାଣାସୀ ଏକ୍ସପ୍ରେସ୍କୁ ଲାଇନ୍ଚ୍ୟୁତ କରିବାକୁ ଉଦ୍ୟମ ହୋଇଥିଲା କେହି ଦୁର୍ବୃତ୍ତ ରେଳଟ୍ରାକ୍ରେ କାଠଗଣ୍ଠି ରଖିଦେଇଥିଲେ ହଠାତ୍ ଲୋକପାଇଲଟଙ୍କ ନଜର ଏହା ଉପରେ ପଡ଼ିଯିବାରୁ ସେ ଟ୍ରେନ୍କୁ ଅଟକାଇଥିଲେ ଘଟଣା ପରେ ତୁରନ୍ତ ରେଳ ଅଧିକାରୀ ଏବଂ ଷ୍ଟେସନ ମାଷ୍ଟରଙ୍କୁ ସୂଚନା ଦିଆଯାଇଥିଲା ସଙ୍ଗେ ସଙ୍ଗେ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାଠଗଣ୍ଟି ଦେଖିଥିଲେ ଅଧିକାରୀମାନେ କାଠଗଣ୍ଟିକୁ ହଟାଇ ଟ୍ରାକ୍ଲିୟର ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ নম্বর থার্টিন কেন্দ্রীয় ডেপুটেসন চিপে সুশীল লোহানে কেন্দ্রীয় ডেপুটেসন চিপে সুশীল লোহানি সে উনিশশো পঞ্চানব্বিশা ক্যাডর বরিষ্ঠ আইএস তাঁঙ্ক্রিয় পঞ্চায়েতরাজ মন্ত্রালয়ের অতিরিক্তচিব ভাবে নিযুক্তি মিলেছে সুশীল লোহানি এবে রাজ্য পঞ্চায়েতরাজ বিভাগের প্রমুখ সচিব ভাবে কাজ করু ନମ୍ବର ଫର୍ଟିନ୍ ଭାରତ ଫେରିଲେ ଆମେରିକାରେ ବେନ୍ ଭାବରେ ରହୁଥିବା ଭାରତୀୟ ଆମେରିକାରେ ବେନ୍ ଭାବରେ ରହୁଥିବା ଭାରତୀୟଙ୍କୁ ସ୍ୱଦେଶ ପଠାଇ ଦିଆଯାଇଛେ ଏନେଇ ଭାରତ ସରକାରଙ୍କ ସହାୟତା ନେଇଥିଲା ଆମେରିକା ଏକ ସ୍ୱତନ୍ତ୍ର ବିମାନରେ ସେମାନଙ୍କୁ ଆମେରିକା ସରକାର ଭାରତକୁ ପଠାଇଛନ୍ତି ଭାରତ ସରକାରଙ୍କ ସହଯୋଗ ଲାଗି ଏ କାର୍ଯ୍ୟ ସମ୍ଭବ ହୋଇପାରିଲା ବୋଲି ଆମେରିକାର ଗୃହ ବିଭାଗ ପକ୍ଷରୁ କୁହାଯାଇଛେ ତେବେ ଏହି ବିମାନ ଅକ୍ଟୋବର ବାଇଶରେ ଭାରତ ପଠାଯାଇଛି ବୋଲି ଶୁକ୍ରବାର ସୂଚନା ଦେଇଛି ଆମେରିକା ଆମେରିକୀୟ ଅଧିକାରୀଙ୍କ ସୂଚନା ଅନୁସାରେ ଯେଉଁ ভাৰতীয় নাগৰিক আমেৰিকাৰ ৰশ্যকজপত্ৰ নাই তুৰন্ত ভাৰত পঠাই দিয়া যাব ব্যৱস্থা হৈছে অবৈধ ভাৱেৰে ৰচীক স্বদেশ পঠাই দিব লাগি গৃহ সুৰক্ষা বিভাগ সৰ্বদা তৎপৰ ৰছে এই ক্ৰমেৰে দুই হাজাৰ চৌবিশ আমেৰিকা লক্ষি অধিক প্ৰবাসী স্বদেশ ফেৰছে ନମ୍ବର ଫିଫ୍ଟିନ୍ ପାକିସ୍ତାନୀ ମହିଳାକୁ ପଠାଉଥିଲେ ଦେଶର ଗୁପ୍ତ ତଥ୍ୟ ଯୁବକ ଗିରଫ ଗୁଜୁରାଟ ଏଟିଏସ୍କୁ ମିଳିଛି ବଡ଼ ସଫଳତା ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରିବା ଅଭିଯୋଗରେ ଏଟିଏସ୍ ଟିମ୍ ପୋରପନ୍ତରୁ ଜଣେ ଯୁବକକୁ ଗିରଫ କରିଛେ ଗୁପ୍ତଚର କାମ କରିଥିବା ବ୍ୟକ୍ତିର ନାମ ପଙ୍କଜ କୋଟିଆ ବୋଲି କୁହାଯାଉଛେ ତା ବିରୋଧରେ ଦେଶର ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ପଠାଇଥିବାର ଅଭିଯୋଗ ହୋଇଛି ସେ ଜଣେ ପାକିସ୍ତାନୀ ମହିଳାଙ୍କୁ ସମ୍ବେଦନଶୀଳ ତଥ୍ୟ ଦେଉଥିବା କୁହାଯାଉଛେ ଏଟିଏସ୍ ପଙ୍କଜର ମୋବାଇଲକୁ ଜବତ କରି ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା ଗତ ଆଠ ମାସ ମଧ୍ୟରେ ଅଭିଯୁକ୍ତ ପଙ୍କଜ ପ୍ରତି ଦୁଇ ତିନି ଦିନରେ ଜଣେ ପାକିସ୍ତାନୀ ମହିଳାଙ୍କ ସହ କଥା ହେଉଥିଲା ଅଭିଯୁକ୍ତଙ୍କ ବିରୋଧରେ ବେନେଶର ବିଭିନ୍ନ ଥାନାରେ ମାମଲା ରୁଜୁ କରାଯାଇଛି ସେ ରିୟା ନାମକ ଜଣେ ପାକିସ୍ତାନୀ ମହିଳାଙ୍କ ସହ ଯୋଗାଯୋଗରେ ଥିଲେ କୋଷ୍ଟଗାର୍ଡ଼ ଜାହାଜ ଏବଂ ସେମାନଙ୍କ ଗତିବିଧି ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ ସ୍ଥାନାନ୍ତର କରିପାରେ ସେ ସମ୍ପୃକ୍ତ ଥିଲେ নম্বর সিক্সটিন বা তানা প্রভাবের দুর্বল হয়েছে সাংসদ প্রতাপ চালাছপর ঘর বালেশ্বর সাংসদ প্রতাপ ষড়ঙ্গী নীলি গোপীনাথপুর শাসন চালাছপর চাল ঘরটি বাত্যা তানা প্রভাবের দুর্বল হয়ে পড়তে চর্চা হয়েছে বিধায়ক কেন্দ্রমন্ত্রী সাংসদ প্রভৃতি পদবী রয়েছে মধ্য শ্রী ষড়ঙ্গী আজি চালাছপর পোখাকে মরামতি ব্যতীত নূতন ঘর তুনা ଏହି ଘରେ ସେ ନିଜ ଏବଂ ତାଙ୍କ ସମ୍ପର୍କୀୟମାନେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି ଯିଏ ପକ୍କାଘର ନିର୍ମାଣ କଥା ଉଠାନ୍ତି ସେ ସ୍ମିତ ହସ ଦେଇ ମୁଁ ଠିକ୍ ତ ମୋ ଚାଳଘର ଠିକ୍ ବୋଲି ମନ୍ତବ୍ୟ ଦିଅନ୍ତି ଏପରିକି ତାଙ୍କ ଅନୁଗତମାନେ ଏ ବାବଦରେ ପାରମ୍ପରିକ କହି ଆସୁଥିଲେ ମଧ୍ୟ ପ୍ରତାପ ଉକ୍ତ କଥାକୁ ଦେହକୁ ନିଅନ୍ତି ନାହିଁ ନୀଳଗିରିରେ ଲଗାତାର ବର୍ଷା ଯୋଗୁଁ ତାଙ୍କ ଚାଳଛପର ଘର ଏକ ପ୍ରକାର ତୋହଲି ଯାଇଥିବା କହିଲେ ଚଳେ ଚାଳଛପର ଉପରେ ଖଞ୍ଚ ଦେଇଥିବା ପଲିଥିନ୍କୁ ମଧ୍ୟ ପବନ ଉଡ଼ାଇ ନେଇଛେ ସମ୍ପ୍ରତି ଉକ୍ତ ଘରଟି ବିପଦ ଶୃଙ୍ଖଳ ଅବସ୍ଥାକୁ ଚାଲିଯାଇଥିବା ନେଇ ସ୍ଥାନୀୟ ଲୋକମାନେ ମତ ଦେଇଥିବା ବେଳେ ସାଂସଦ ପ୍ରତାପ ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଛେ

তাঁর এইভাবে ঘোষণা এবার তাঁর ভারি পড়েছে তাঁর এইভাবে ঘোষণা পরে এবার বিষ্ণু ইজ্ঞাঙ্ক তা হত্যা ধমক দেওয়া সে বিষ্ণু হত্যা করা এক দশমিক পাঁচ শূন্য কোটির সুপারিত ভবিত না বলে রাজ শেখাওয়্য ক্ষত্রিয় করণেসে না মুখ্য রাজ তলে ঘোষণা করে যে যদি কৌশে পুলিশ লরে এনকাউন্টর করতে তবে তা সংস্থা তাঁর এক কোটি এগার লক্ষ এগার হাজারশ এগারো টাকার পুরস্কার রাশি দেব ଆମ ସହ କୋଟି କୋଟି ଲୋକ ଜଡ଼ିତ ଯଦି ସେମାନେ ପାଞ୍ଚ ଟଙ୍କା ଲେଖାଏଁ ମଧ୍ୟ ଦାନ କରିବେ ତେବେ ପୁରସ୍କାର ଆଶ୍ର ବ୍ୟବସ୍ଥା ହୋଇପାରିବ ନମ୍ବର ଏଇଟିନ୍ ଦିଗପହଣ୍ଡିରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଦୁଇ ଯୁବକଙ୍କ ଉପରକୁ ରାସ୍ତା ଉପରେ ଦୁଇଥର ବୋମା ମାଡ଼ ଦିଗପହଣ୍ଡିରେ ଦୁର୍ବୃତ୍ତଙ୍କ ବୋମା ମାଡ଼ କାର୍ ଆସି ବାଇକ୍ରେ ଯାଉଥିବା ଯୁବକଙ୍କ ଉପରକୁ ବୋମା ଫିଙ୍ଗିଲେ ଦୁର୍ବୃତ୍ତ ଥରେ ନୁହେଁ ଦୁଇଥର ବୋମା ଫିଙ୍ଗିଛନ୍ତି ଦୁର୍ବୃତ୍ତ ପଦ୍ମନାଭପୁର ରାସ୍ତାରେ ପ୍ରଥମେ ବୋମା ମାଡ଼ ହୋଇଥିଲା ପରେ ବାଇକ୍କୁ ପିଛା କରି ଦେଗପହଣ୍ଡି ବସ୍ଷ୍ଟାଣ୍ଡ ନିକଟରେ ପୁଣିଥରେ ବୋମା ପକାଇଛନ୍ତି ଦୁର୍ବୃତ୍ତ ଏହି ବୋମାମାଡ଼ରେ ଦୁଇ ଜଣ ସାଙ୍ଗ ଅଳ୍ପକେ ରକ୍ଷା ପାଇଛନ୍ତି ବୋମାମାଡ଼ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିସେ ନମ୍ବର ନାଇଣ୍ଟିନ୍ ବଢ଼ିବ ଭାରତୀୟ ନୌସେନାର ଶକ୍ତି ଡିସେମ୍ବରରେ ସାମିଲ ହେବ ନୂଆ ନ୍ୟୁକ୍ଲିୟର୍ ସମେରାଇନ୍ ଅଧିକ ଶକ୍ତିଶାଳୀ ହେବ ଭାରତୀୟ ସେନା ନୌସେନାରେ ସାମିଲ ହେବ ନ୍ୟୁକ୍ଲିୟର୍ ସମମେରାଇନ୍ ଏହା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିଛି ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ପରମାଣୁ ସମ୍ପନ୍ନ ସମନ୍ ପାଇଁ ଚାଳିଶ ହଜାର କୋଟି ବ୍ୟୟ କରିବେ ସରକାର ଓ ଏହା ପାଇଁ ଅର୍ଥ ମଧ୍ୟ ମଞ୍ଜୁରୀ କରାଯିବ ହିନ୍ଦ ମହାସାଗରରେ ମୁତନ ହେବ ନ୍ୟୁକ୍ଲିୟର୍ ସମମେରାଇନ୍ ଚୀନ୍ର ଦବଦବାକୁ ପ୍ରତିହତ କରିବ ଭାରତ ସାମରିକ ବଳକୁ ଅଧିକ ମଜବୁତ କରିବ પો યહકો પિસાખા પટના પેલિંગ શિપિંગ યાર્ડ રે નિર્માણ કરાશીપો રુસો ભારત મિસિક નિર્માણ કરીપે લાર્સનટ ટરૂપો કંપની 20% કામ કરીપો ભારતીય 80% નિર્માણ કરીપો વર્તમાન ટુટી સમરન નિર્માણ કરાશીપો ઓ પોરયા ચારટી કરાશીપો ભારતનો સનર કલાપરી શ્રેણીરો સમરન સ્કોપિયન શ્રેણીタルપી અધિક શક્તિશળે યહા ટીચલ ઓ ઇલેક્ટ્રિક રે ચાલીપો સહ કોણોસી ભી સ્થાનકો આક્રમણ કરી પારે ନମ୍ବର ଟ୍ୱେଣ୍ଟି ବାତ୍ୟା ଟିଉଟିରେ ଥିବା ଡାକ୍ତରଙ୍କୁ କାମୁଡ଼ିଲା ସାପ ଆଇସିୟୁରେ ଭର୍ତ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ୍ ଅନ୍ତର୍ଗତ ବାବର ପି ଏଚ୍ ରେ ଜଣେ ଡାକ୍ତରଙ୍କ ଡ୍ୟୁଟି ପଡ଼ିଥିଲା ତେବେ ସେ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ତାଙ୍କୁ ସାପ କାମୁଡ଼ିବାରୁ ସେ ଗୁରୁତର ହୋଇପଡ଼ିଥିଲେ ସେ କଟକ ବଡ଼ ମେଡ଼ିକାଲ ମେଡ଼ିସିନ୍ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି ଅନେକ ଗଛ ଫାଙ୍କିବା ସହ ଉଚ୍ଚ ଜୁଆର ମାଡ଼ି ଆସୁଥିଲା ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି ଶହେ ଦଶ କିଲୋମିଟର ରହିଥିଲା ସରକାର ପୂର୍ବ ପ୍ରସ୍ତୁତି ସ୍ୱରୂପ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତରଣ କରିଥିଲେ ଆଜି ଅକ୍ଟୋବର ମାସ ସତେଇଶ ତାରିଖ ରବିବାର ଏବେ ଆମେ ଜାଣିବା ବାରଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ନମ୍ବର ୱାନ୍ ମେଷ ରାଶି କେତୁଯୁକ୍ତ ଚନ୍ଦ୍ରଙ୍କ ପ୍ରଭାବରେ ସ୍ୱାସ୍ଥ୍ୟ ହାନି ସାଙ୍ଗକୁ ପ୍ରତ୍ୟେକ କାମରେ ସମସ୍ୟାର ସମ୍ମୁଖୀନ ହେବେ ସାମାଜିକ ପାରିବାରିକ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ଦକ୍ଷତା ହେତୁ ସଫଳତା ମିଳିବ ସହକର୍ମୀଙ୍କ ସହ କଥା କଟାକଟି ଦେଖାଦେବାରୁ ମତାନ୍ତରର ସମ୍ଭାବନା ରହିଛି ଯେକୌଣସି ପରିସ୍ଥିତିରେ ମଧ୍ୟ ଯୁକ୍ତି ତର୍କଠାରୁ ଦୂରେଇ ରହିବା ଭଲ ନମ୍ବର ଟୁ ବୃଷ ରାଶି ଶୁକ୍ର ବିପରୀତ ରାଜଚକ ସୃଷ୍ଟି କରୁଥିବାରୁ ବିଳାସପ୍ରିୟ ଜୀବନଚାପନର ଖୋରାକ ପାଇପାରିବେ ସ୍ୱଗୃହୀ ଶନିଙ୍କ ସୁପ୍ରଭାବରୁ ସ୍ଥଗିତ କାମ ପୂର୍ଣ୍ଣାଙ୍ଗ କରିବା ସକାଶେ ଦୃଢ଼ ନିଷ୍ପତ୍ତି ନେବେ କର୍ମକ୍ଷେତ୍ରରେ ସହକର୍ମୀ କିମ୍ବା ପରିବାର ଭିତରେ ବିବାଦ ଦେଖାଦେଇପାରେ ମଙ୍ଗଳଙ୍କ ଦୁର୍ବଳତା ହେତୁ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ହାନିଜନିତ ଦୁଶ୍ଚିନ୍ତା ସୃଷ୍ଟି ହେବ ନମ୍ବର ଥ୍ରୀ ମିଥୁନ ରାଶି କୋଣାଭାବସ୍ଥ ଧନା ଥିବା ଆର୍ଥିକ ସହାୟତା ପ୍ରଦାନ କରି ବନ୍ଧୁଙ୍କୁ ଆପଣାର କରାଇପାରନ୍ତି କର୍ମକ୍ଷେତ୍ରରେ ଉପରିଷ୍ଠଙ୍କ ଅନୁକମ୍ପାରୁ ସୁବିଧା ସୁଯୋଗ ପାଇ କାମ ହାସଲ କରିବେ ରାଜନୀତି ସଭାସମିତି ଓ ସଂଗଠନ କ୍ଷେତ୍ରରେ ଖର୍ଚ୍ଚାନ୍ତ ହେତୁ ମନସ୍ଥାପ କରିବେ ବ୍ୟବସାୟ ପରିବହନ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବ ନମ୍ବର ଫୋର୍ କର୍କଟ ରାଶି ଅଷ୍ଟମସ୍ଥ ଶନି ଧନସ୍ଥାନକୁ ଅବଲୋକନ କରୁଥିବାରୁ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ବିବାଦର ସମ୍ମୁଖୀନ ହେବେ ପାରିବାରିକ ଶାନ୍ତି ଫେରିବା ନେଇ ଆଶାପାତି ହୋଇପାରନ୍ତି ପଡ଼ୋଶୀଙ୍କଠାରୁ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧା ଫୋକିବେ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ବାଧ୍ୟକତାରେ ଅନେକ ଟଙ୍କା ଖର୍ଚ୍ଚ କରି ଦୁଃଖିତ ହେବେ ନମ୍ବର ଫାଇଭ୍ ସିଂହରାଶି ମୁଖଭାବସ୍ଥ ପାପଗ୍ରହଯୁକ୍ତ ଚନ୍ଦ୍ର ହେତୁ କହିଥିବା କଥାକୁ ଗୁରୁତର ସମସ୍ୟା ସୃଷ୍ଟି ହେବ ଭାଙ୍ଗି ପଡ଼ିଥିବା ସମ୍ପର୍କ ଚଢ଼ିବା ସକାଶେ ଅନ୍ୟର ସାହାଯ୍ୟ ପ୍ରାର୍ଥୀ ହେବାକୁ ପଡ଼ିବ ସନ୍ତାନଙ୍କ ସମସ୍ୟା ଜନିତ ଅନ୍ୟ ମନସ୍କତା କାରଣରୁ ମାନସିକ ବ୍ୟଥା ଅନୁଭବ କରିବେ ପରିବାରରେ ଛୋଟ ଘଟଣା ପ୍ରତି ଗୁରୁତ୍ୱ ଦେଲେ ଅଶାନ୍ତି ବଢ଼ିବ ନମ୍ବର ସିକ୍ସ କନ୍ୟାରାଶି ଚତୁର୍ଥ କେନ୍ଦ୍ରସ୍ଥ ଶୁକ୍ର ପ୍ରଭାବରେ ପାରିବାରିକ ସମସ୍ୟା ଭିତରେ ଭିତରେ କୋହଳୁଥିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ ବନ୍ଧୁଙ୍କ ପରାମର୍ଶକୁ ଗ୍ରହଣ କଲେ କେତେକାଂଶରେ ଉପକୃତ ହେବେ ପ୍ରଶାସନିକ ସ୍ତରରେ ମତାନ୍ତର ଜନିତ କାର୍ଯ୍ୟହାନୀ ଘଟିପାରେ ବନ୍ଧୁଙ୍କ ସହ ସାଧାରଣ କଥାକୁ କେନ୍ଦ୍ର କରି ତର୍କ ଓ ବିବାଦର ଆଶଙ୍କା ରହିଛି ନମ୍ବର ସେଭେନ୍ ତୁଳାରାଶି ଉଚ୍ଚାରୋହୀ ରାଶାଧିପତି କୁରୁକ୍ଷେତ୍ରସ୍ଥ ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିବ ସହକର୍ମୀ ସହାନୁଭୂତି ପ୍ରଦର୍ଶନ କରି ନିଜେ ଚର୍ଚ୍ଚାର ପରି ଆସିପାରନ୍ତି ମନକଥା ମନେ ରଖି ବାହାରକୁ ଠିକ୍ ଭାବରେ କାମ କରିବାରେ ଅଭିନୟ କରିପାରନ୍ତି ନିଜ ପରିସର ବ୍ୟକ୍ତିବିଶେଷଙ୍କ ସାହାଯ୍ୟରେ ନୂତନ କର୍ମାରମ୍ଭ କରି ଖୁସି ହେବେ ନମ୍ବର ଏଇଟ୍ ବିଛା ରାଶି ଆଜିର ଗ୍ରହଯୋଗ ପ୍ରଭାବରୁ ଅତୀତ ସ୍ମୃତି ରୋମାନ୍ଥନ କରି ଭାବ ବିଫର ହେବେ ବିଭିନ୍ନ ସଂଗଠନରେ ସାମିଲ ହୋଇ ପ୍ରଶଂସିତ ହେବା ଯୋଜନା କରିବେ ବ୍ୟବସାୟ ଲାଭ ଯାତ୍ରାରେ ସଫଳତା ସହ ବନ୍ଧୁ ସମ୍ପର୍କ ଦୃଢ଼ୀଭୂତ ହୋଇପାରିବ ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ହେବେ ଏବଂ ସାମୟିକ ଭାବରେ ମାନସିକ ଆଘାତ ପାଇବେ ନମ୍ବର ନାଇନ୍ ଧନୁ ରାଶି ଶନିଙ୍କ ଅପସ୍ଥିତିକ୍ରମେ ନିକଟସ୍ଥ ବ୍ୟକ୍ତିଙ୍କ କାର୍ଯ୍ୟକଳାପରୁ ଅସନ୍ତୁଷ୍ଟ ହେବେ କର୍ମକ୍ଷେତ୍ରରେ ସମସ୍ତେ ଲାଗି ରହିବା ହେତୁ ବ୍ୟସ୍ତତା ଅନୁଭବ କରିବେ ଦୂରଯାତ୍ରା ଓ କୌଣସି ଧାର୍ମିକ କାମ ସକାଶେ ବିଭିନ୍ନ ଯୋଜନା କରିବେ କୌଣସି କ୍ଷେତ୍ରରେ ଫାପିଚିନ୍ତି କାମ ନ କଲେ ପରେ ଅନୁତାପ କରିବାକୁ ପଡ଼ିପାରେ ନମ୍ବର ଟେନ୍ ମକର ରାଶି ସପ୍ତମାଧିପତି କେତୁଯୁକ୍ତ କାରଣରୁ କାମର ଚାପ ମାନସିକ ଅସ୍ଥିରତା ସୃଷ୍ଟି କରିବ ବନ୍ଧୁଙ୍କ ଆମନ୍ତ୍ରଣକ୍ରମେ ଦର୍ଶନୀୟ ସ୍ଥାନ ଭ୍ରମଣର ସୁଯୋଗ ପାଇବେ କଳା ସାହିତ୍ୟ ସାମ୍ବାଦିକତା ରାଜନୀତି ପାଇଁ ଦିନଟି ବହୁତ ଭଲ ପ୍ରତ୍ୟୁଷ ଯାତ୍ରା ବାଣିଜ୍ୟ ଓ ପାରିବାରିକ କ୍ଷେତ୍ରରେ ସ୍ୱାମୀଙ୍କ ତରଫରୁ କିଛି ସମସ୍ୟାର ସମ୍ମୁଖୀନ ହେବେ नंबर इलेभेन कुंभ राशि रासाधिपती स्वगृहस्थ जग स्वास्थ्य परिवार व कर्मक्षेत्रा आज असुविधा होत नाही निर्माणाधीन गृहसीमा जमिपाडी संपर्क पाक पाकच्य सभा सभासमिती आनुषानिक का काम परहन रप्तानी पाणी खुश रहिते ऋण परीशोध शत्रुता किंवा बंधू निरापता मनकुन कर নম্বৰ টুৱেলভ মীনৰাশি বক্ৰি পুথ ষষ্ঠাধিপতি চুক্ত হেতু কেক অসজডা কামজনিত বিশৃংখলা দুশ্চিন্তাৰ কাৰণ হ'ব বন্ধুসহ সৎসংগ পুৰাণ পঠন সংঘুক ধৰ্ম কাৰ্য প্ৰত্যুচি বলিবদমা বাণিজ্য আৰু ব্যৱসায় তথা পৰিবহন সম্পৰ্কীয় সমস্যা দূৰ হ'ব কৰ্মক্ষেত্ৰৰে টেনচন দূৰ হবাৰে চহকৰ্মী অৱতান ফুৰি পাৰিব নাহি